ଦେଖନ୍ତୁ, ଧାନ କିଣା ବିକାରେ ସେହି ସମାନ ବ୍ୟବସ୍ଥା ଏ ରବି ଋତୁରେ ଧାନ ବିକ୍ରି ସମୟରେ। ଖରିଫରେ ଯାହା ଅବସ୍ଥା ହୋଇଥିଲା ଧାନ ବିକ୍ରିର, ଚାଷୀମାନେ ଟୋକନ ପାଇକି ଟୋକନ ଲେପ୍ସ ହେଲା ବାହାରେ ବିକ୍ରି କଲେ। ଏ ରବି ଋତୁରେ ବି ଯଦିଓ ମେ 5 ତାରିଖରୁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଛି, ବ୍ୟାପକ ବ୍ୟବସ୍ଥା ଟୋକନରେ ବ୍ୟାପକ ଅନିୟମିତତା ହୋଇଛି। ଚାଷୀମାନେ ବହୁତ ଚାଷୀ ଟୋକନ ପାଇନାହାନ୍ତି, ଯେଉଁମାନଙ୍କ ପାଖରେ ଟୋକନ ପାଇ ଯେଉଁମାନେ ପାଇଛନ୍ତି ଧାନ ମଣ୍ଡିରେ ପକାଇଛନ୍ତି, ଧାନ ମଣ୍ଡିରୁ ଉଠୁନାହିଁ। ଅନେକ ଚାଷୀ ଟୋକନ ପାଇଥିବା ସତ୍ତ୍ୱେ ମଣ୍ଡିରେ ଧାନ ପକାଇ ପାରୁନାହାନ୍ତି, ଟୋକନ ଲେପ୍ସ ହୋଇଯାଉଛି। ପାଖାପାଖି 10% ଚାଷୀଙ୍କର ଟୋକନ ଲେପ୍ସ ହୋଇସାରିଲାଣି, ଏବଂ ମଣ୍ଡିରେ ଯେଉଁ ଧାନ ଉଠୁଛି ପୁଣି 4 କେଜି 5 କେଜି କଟିନି ଛଟିନି ଆରାମରେ ମିଲର୍ସମାନେ କଟିନି କରିକି ଧାନ ଉଠାଉଛନ୍ତି। ଏବେ ମାର୍କେଟରେ ଯେହେତୁ ମଣ୍ଡିରେ ଧାନ ଉଠୁନି, ଏବଂ ଅନେକ ଜାଗାରେ ଯେଉଁ ଜାଗାରେ ଡିବୋରୱେଲ୍ ହୋଇଛି, ସରକାର ନିଷ୍ପତ୍ତି ନେଲେ ଯେ 2.5 ଏକରର ଧାନ ସେମାନେ କିଣିବେ ଏବଂ 64 କ୍ୱିଣ୍ଟାଲ ଲେଖା ଟାର୍ଗେଟ୍ ଦେଲେ, ଗତ ବର୍ଷ କିଣିଥିଲେ, ଏ ବର୍ଷ ଟୋକନ ଆସିଛି କିନ୍ତୁ 1 କ୍ୱିଣ୍ଟାଲ ଗୋଟେ ଗୋଟେ ଚାଷୀଙ୍କର ଟୋକନରେ 1 କ୍ୱିଣ୍ଟାଲ ଧାନ ଅଛି, 1 କ୍ୱିଣ୍ଟାଲ 2 କେଜି ଧାନ ଅଛି, 5 କ୍ୱିଣ୍ଟାଲ ଧାନ ଅଛି। ଟୋକନରେ ବ୍ୟାପକ ବ୍ୟବସ୍ଥା ହୋଇଛି, ଗୋଟିଏ କେଜି ଧାନ ଟୋକନ ପାଇଛି କେଉଁଠି ବିକିବ? 1 କେଜି 50 ଗ୍ରାମ ଧାନ ଜଣେ ଚାଷୀ କେଉଁଠି ବିକିବ? ଏଭଳି ଟୋକନ ଚାଷୀଙ୍କ ପାଖରେ ଆସିଛି। ଏହାର ଅଭିଯୋଗ କଲେ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ କହୁଛନ୍ତି ଆମ ହାତରେ କିଛି ନାହିଁ, ଏଇଟା ଭୁବନେଶ୍ୱରରୁ ଯାହା ମନିଟର ହେଉଛି ଭୁବନେଶ୍ୱର ଯାହା କରିବ। ବାଧ୍ୟ ହୋଇକି ଚାଷୀ ବାହାରେ 1000 ଟଙ୍କାରେ ମିଲର୍ସମାନେ ଧାନ କିଣୁଛନ୍ତି, ମଧ୍ୟସ୍ଥିମାନେ ଧାନ କିଣୁଛନ୍ତି। ମୋତେ ଲାଗୁଛି 2000 ଟଙ୍କାର କାଲିଆର ଟଙ୍କା ଓଡ଼ିଶା ସରକାର ନବୀନ ବାବୁ ଦେଲେ ଚାଷୀଙ୍କୁ, ଏବଂ କହିଲେ ଆପଣମାନେ ଖୁସି ତ, ଚାଷୀ ଖୁସି ତ, ଏବଂ ଓଡ଼ିଶାର ଚାଷୀମାନଙ୍କୁ ଏ ଋତୁରେ ବି ଏପ୍ରିଲ ଫୁଲ୍ କରିଦେଲେ, ଏପ୍ରିଲ ଫୁଲ୍ କରିକିରି ଚାଷୀଙ୍କୁ ଶୋଷଣ ରାସ୍ତା ପ୍ରଶସ୍ତ କରିଦେଲେ। 1000 ଟଙ୍କାରେ ଧାନ ବିକୁଛି ଚାଷୀ, ଟୋକନ ଲେପ୍ସ ହୋଇଯାଉଛି, ମଣ୍ଡିରେ 4 କେଜି 5 କେଜି କଟିନି ଛଟିନି ହେଉଛି, କଳାହାଣ୍ଡିରେ ଚାଷୀ ଆନ୍ଦୋଳନ କରୁଛି, ବରଗଡ଼ରେ ଚାଷୀ ଆନ୍ଦୋଳନ କରୁଛି, କେନ୍ଦୁଝରରେ ଟୋକନ ପାଇନାହାନ୍ତି ଚାଷୀ ସେ ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି, କେନ୍ଦ୍ରାପଡ଼ା ଜଗତସିଂହପୁରରେ ବଲାଙ୍ଗୀରରେ ସୋନପୁରରେ ସାରା ଓଡ଼ିଶାରେ ଚାଷୀମାନଙ୍କ ଭିତରେ ବ୍ୟାପକ ଅସନ୍ତୋଷ, ବ୍ୟାପକ ଆନ୍ଦୋଳନ ଚାଲିଛି। ତା ସତ୍ତ୍ୱେ ବୋଧେ ଓଡ଼ିଶା ସରକାରକୁ ନବୀନ ବାବୁଙ୍କୁ ଲାଗୁଛି 2000 ଟଙ୍କା କାଲିଆର ଟଙ୍କା ଚାଷୀଙ୍କୁ ଦେଇକି ଚାଷୀ ଖୁସି ଅଛି, ଏବଂ ସେଇଥିପାଇଁ ଓଡ଼ିଶା ସରକାର ନିରବଦ୍ରଷ୍ଟ। ୟାସ୍ ତ ଚାଲିଗଲା, ବାତ୍ୟା ଚାଲିଗଲା, ବାତ୍ୟା ସମୟରେ ସରକାର ବ୍ୟସ୍ତ ଥିଲେ, କିନ୍ତୁ କମ୍ସେ କମ୍ ଏବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି ଯେ ଚାଷୀ ଏ ରବି ଋତୁରେ ଧାନ ବିକ୍ରିବା ଟୋକନ ବ୍ୟବସ୍ଥା ନେଇକି ଚାଷୀଙ୍କର ଅବସ୍ଥା ଅସମ୍ଭାଳ ହୋଇଯାଇଛି। ଚାଷୀଙ୍କୁ 2000 ଟଙ୍କା ଦେଇକି ଚାଷୀ ଖୁସି ନୁହଁ, ତୁରନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ ଡାକନ୍ତୁ, ଯେମିତି ୟାସ୍ ପାଇଁ ସରକାର ବିଧିବଦ୍ଧ ହିସାବରେ ବ୍ୟବସ୍ଥା କଲେ, ଓଡ଼ିଶା ସରକାର ମଣ୍ଡିରେ କେମିତି ଧାନ ଉଠିବ, ଟାର୍ଗେଟ୍ କେମିତି ଅଧିକା ଦିଆ ହେବ, କଟିନି ଛଟିନି ଚାଷୀର 4 କେଜି 5 କେଜି କେମିତି ହେବ ନାହିଁ ବନ୍ଦ ହେବ, ଏ ବ୍ୟବସ୍ଥା ତୁରନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରନ୍ତୁ। ଯଦି ପ୍ରକୃତରେ ଚାଷୀଙ୍କର ସ୍ୱାର୍ଥରେ ଓଡ଼ିଶା ସରକାର ଅଛି, ନବୀନ ବାବୁଙ୍କର ସରକାର ଅଛି।